जय जगन्नाथ सांग माने ओडिया सुख संसार चैनल को आपण को बहुत बहुत स्वागत। मेष राशि मे 2024 टी आपण किपर रहिबो ग्रह गोचर अनुसार कौन रही मे मस आपणकर दाम्पत्य जीवन शिक्षा स्वास्थ्य लव रिलेशन आपणकर कैरियर आपणकर बिजनेस व्यापार सब किपर चलिबो एवं भाग्यटा आपण को केते परिमाण रे सपोर्ट करिबो ता सबकि एही वीडियो माध्यम जनइबि। मेष राशि बेले एही वीडियो आपणकर बहुत ही इम्पोर्टेंट वीडियो अटे जेहेतु एही मे मासले आपणक सह कोन घटिबा को जाउछि ता सब किछि म आपणक जनइबि। मेष राशि बेले आपणक राशिर अधिपति होचंती मंगल। मंगल रहिछंती 12तम घरे बुध एवं राहुक सह शनिदेव 11तम घरे द्वितीय घर रहिबे गुरु षष्ठ घरे केतु लग्न रे सूर्य एवं शुक्र। सर्वप्रथमे आम जानिबा आपणकर भाग्य विषय एवं कैरियर विषय। देखो आपणकर भाग्याधिपति होचंती गुरुदेव। गुरुदेव द्वितीय घरे रहिछंती धनर घरे रहिछंती गुरुदेव। गुरुदेव धनर घरे रहिबा आपणक पई बहुत बढ़िया। फ्रेंड्स आपण को जहाँ भी धनजनित समस्या थिला ताहा दूर हम आपणकर बैंक बैलेंस बढ़िबा को लागिबो मे मासरे एवं तासह खर्च आपणकर रहिछि किछि एमिति किछि जरूरी काम रे आपणकर खर्च रहिछि निज घर लोकंक प्रति आपणक टिके खर्च रहिबो नचत किछि शुभ कार्य निजर हो किंबा निज परिवार लोकंक ठारो मध्ये हो किछि शुभ कार्य रे आपणकर टंका पैसा किछि खर्च मध्ये हेइ पारे किंतु धनजनित समस्या आपणकर दूर हबो एवं शनिदेवंक स्थिति मध्ये भल रहिछि। देखंतु गुरुंक पई ही आपण एही मे मासरे बलवान हेबे अर्थात आपणकर जहाँ भी टेंशन थिला धनजंत हो किंबा आपणकर भाग्य को नहीं मध्ये आपण जहाँ टेंशन होतले कि भाग्यटा काही साथ दोनी कौन पाई किंतु एही जो समय आपणक भाग्य मध्ये साथ दबो जहाँ भी करिबे सेथिले आपण लाभ देखिबा को पाइबे मेष राशि वाली एवं तासह संजीवंक स्थिति भल जोगु आपण निज भितर गोटे अलग प्रकार कॉन्फिडेंस देखा पाइबी कि मुझेपरि मो द्वारा यह हो पार दुनिया जहाँ कहले कहतु जीए जलुची जलु एमती टाइप रण को मानते गोटे लगे गोटे भितर गोटे पॉजिटिवनेस आपण देखा पाइबे। आपणकर स्वास्थ्य विषय जानवा स्वास्थ्य आपण को देख देखे दुर्बलता देखा आपण खाइबे पीबे सब करेंगे किंतु आपण को लगे कि माने शरीर ताकत नथिला भाया आपण को फील हो पारे यार कारण बुध राहु एक साथ रहा टी एम शरीर में दुर्बलता देखा दे थाए किंतु चिंता करूँ कौन प्रकार गंभीर समस्या देखा ना। शिक्षा विषय जानवा देखो आपणकर पंचमेश्वर हूँ पंचम घर अधिपति सूर्यदेव लग्न रही क्यों पर्यंत 14 तारीख पर्यंत अर्थात 14 मे पर्यंत विद्यार्थी मैंने ध्यान से शुणु सूर्यदेव वर्तमान लग्न रही 14 मे जाए रही 14 मे जाए आपण जहाँ कर चलतु विद्यारे जदि कौन चेंजेस कर गवर्नमेंट जॉब पे फॉर्म पकाउ किंबा इंटरव्यू देवा को जाउछंती रिसेंटली पास आउट होती जॉब पे जदि सर्च कर तो आपण गोटे बहुत बढ़िया समय मे 14 तारीख जाए। मे 14 पर टिके जागृत
କିନ୍ତୁ ଏହି ଯେଉଁ ସମୟ ଆପଣଙ୍କର ସୁନାର ସମୟ ଅଟେ ଫ୍ରେଣ୍ଡସ୍। ବର୍ଷକୁ ଥରେ ଏମିତି ହିଁ ସୁଯୋଗ ଆସିଥାଏ ଏବଂ ସୂର୍ଯ୍ୟଦେବ ହିଁ ଅଟନ୍ତି, ରାଜା ଅଟନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ରାଜା ନବଗ୍ରହର ରାଜା କୁହାଯାଇଥାଏ ଏବଂ ସୂର୍ଯ୍ୟଦେବ ଯେବେ ଲଗ୍ନରେ ଆସନ୍ତି ବ୍ୟକ୍ତିଙ୍କୁ ସବୁ କିଛି ଦେଇକି ଯାଇଥାନ୍ତି ଯଦି ସେହି ବ୍ୟକ୍ତି ଟିକିଏ ପରିଶ୍ରମ କରନ୍ତି। ଯଦି ଆପଣ ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି ତ ନିହାତି ଚେଷ୍ଟା କରନ୍ତୁ, ଗୋଟେ ଥର ଦୁଇ ଥର ଯଦି ଜବ୍ରେ ଆପଣ ହାରିଗଲେ ତ ଚୁପ୍ ହେଇଯାଆନ୍ତୁ ନାହିଁ, ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଚେଷ୍ଟା ହିଁ ଆପଣଙ୍କୁ ଗୋଟେ ଶୁଭ ଫଳ ଦେବ, ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ଗୋଟେ ଭଲ ରେଜଲ୍ଟ ଦେଖିବାକୁ ଆପଣ ପାଇବେ। ତେଣୁ ନିହାତି ଭାବରେ ଆପଣ ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଅନ୍ୟ କୌଣସି କଥାରେ ପଡ଼ିଯାଆନ୍ତୁ ନାହିଁ କିମ୍ବା ଅନ୍ୟ ମନସ୍କ ମଧ୍ୟ ହୋଇଯାଆନ୍ତୁ ନାହିଁ, ନଚେତ ହାତରେ ଥିବା ଭଲ ସୁଯୋଗ ମଧ୍ୟ ଆପଣ ହାତ ଛଡ଼ା ମଧ୍ୟ କରିପାରନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ ଲଭ୍ଟା ଦେଖନ୍ତୁ ଭଲ ରହିଛି କିନ୍ତୁ ଶନିଦେବଙ୍କ ଦୃଷ୍ଟି ପଞ୍ଚମ ଘରେ ପଡ଼ୁଛି। ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ମେଷରାଶି ବୋଲି ଧ୍ୟାନସେ ଶୁଣନ୍ତୁ, ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ଏହି ମେ ମାସରେ ସତ୍ୟତା ଜଣାପଡ଼ିବ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଭଲ ପାଉଛନ୍ତି କି ନାହିଁ, ଆପଣଙ୍କ ସହିତ ଟାଇମ୍ ପାସ୍ କରୁଛନ୍ତି କି ନାହିଁ, ଆପଣଙ୍କର କିଛି ମାନେ ଟଙ୍କା ପଇସା ଉଡ଼େଇକି ଆପଣଙ୍କୁ ଟାଟା ବାଏ ବାଏ କରିବାକୁ ଚାହୁଁଛନ୍ତି, ସବୁକିଛି ଜଣାପଡ଼ିବ ଏହି ମେ ମାସରେ। କାରଣ ଶନିଦେବଙ୍କ ଦୃଷ୍ଟି ଯେଉଁ ଘରେ ପଡ଼ିଥାଏ ନା, ବ୍ୟକ୍ତି ନ ଚାହିଁକି ବି ସତ୍ୟତା ଦେଖା ହିଁ ଦେଇଥାଏ, ଯେତେ ଚାଲାକର ସହ ରହିଲେ ମଧ୍ୟ ତାଙ୍କର ସତ୍ୟତା ଜଣା ହିଁ ପଡ଼ିଥାଏ। ତେଣୁ ଏହି ଯେଉଁ ମେ ମାସରେ ଆପଣଙ୍କ ସହ ମଧ୍ୟ ଏମିତି କିଛି ହେବାକୁ ଯାଉଛି, ଆପଣଙ୍କ ପାର୍ଟନରଙ୍କର କିଛି ସତ୍ୟତା ମାନେ କେହି ନ କହିଲେ ମଧ୍ୟ ଆପଣ ନିଜେ ନିଜେ ଚିହ୍ନିବାକୁ ଲାଗିବେ, ନିଜେ ନିଜେ ଜାଣିବାକୁ ପାଇବେ ଆପଣ କି ଆପଣଙ୍କ ପାର୍ଟନର ଆପଣଙ୍କୁ ଆଗକୁ ଯାଇ ଆପଣଙ୍କର କେତେ ପରିମାଣରେ ସାଥ୍ ଦେବେ, ଆପଣଙ୍କୁ ବିବାହ କରିବେ କି ନାହିଁ, କି ଟାଇମ୍ ପାସ୍ କରୁଛନ୍ତି, ସବୁକିଛି ଜଣାପଡ଼ିବ। ତେଣୁ ଛୋଟ ଛୋଟ କଳି ଝଗଡ଼ା ହେଲେ ଟେନସନ୍ ହୁଅନ୍ତୁ ନାହିଁ, ଏହି ଭିଡ଼ିଓ ଯଦି ଦେଖୁଛନ୍ତି ତ ଆଗରୁ ଜାଣିଯାଆନ୍ତୁ। ଏବଂ ତା ସହ ଯଦି ଆପଣଙ୍କୁ ଲାଗୁଛି କିଛି ସତ୍ୟତା ମାନେ ଜଣାପଡ଼ିଲା କି ଆପଣଙ୍କର ପାର୍ଟନର ଆପଣଙ୍କ ପାଇଁ ଠିକ୍ ନାହିଁ, ତ ସେଇ ଜାଗାରୁ ସାଇଡ଼୍ ହେଇଯାଆନ୍ତୁ ଫ୍ରେଣ୍ଡସ୍। କାରଣ ନିଜେ ଯଦି ଜାଣିଶୁଣି କାଦୁଅରେ ଗୋଡ଼ ଦେବେ ତ ସେଇଟା ଆପଣଙ୍କ ଭାଗ୍ୟ। ଦାମ୍ପତ୍ୟ ବିଷୟରେ ଜାଣିବା, ଦେଖନ୍ତୁ ସପ୍ତମେଶ୍ୱର ମାନେ ଶୁକ୍ର, ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ସପ୍ତମ ଘରେ ପଡ଼ୁଛି କିନ୍ତୁ ଶୁକ୍ର ବର୍ତ୍ତମାନ ରହିଛନ୍ତି ଲଗ୍ନରେ ସୂର୍ଯ୍ୟଙ୍କ ସହ, ତ ଭଲ ରହିଛି ଗୋଟେ ଦୁଇ ଦାମ୍ପତ୍ୟଙ୍କ ଭିତରେ ଗୋଟେ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ଦେଖିବାକୁ ପାଇବେ, ପରସ୍ପର ଭିତରେ ଗୋଟେ ଆକର୍ଷଣ ବଢ଼ିବ, ଭଲ ପାଇବାଟା ବହୁତ ବଢ଼ିବ, ଜଣ ଜଣଙ୍କ ପାଇଁ ଗୋଟେ ଛାଡ଼ିକି ରହିପାରିବେନି, ଏମିତି ଗୋଟେ ଅଲଗା ଟାଇପ୍ର ଭଲ ପାଇବା ଦେଖିବାକୁ ପାଇବେ ଦୁଇ ଦାମ୍ପତ୍ୟ ଭିତରେ। ଏବଂ ତା ସହ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି, ଶାଶୁ ଶ୍ୱଶୁରଙ୍କ ସହ ଗୋଟେ ବଢ଼ିଆ ରିସ୍ତାଟା ମଧ୍ୟ ରହିବ, ନିଜର ଆଖପାଖ ଲୋକଙ୍କ ସହ ମଧ୍ୟ ଆପଣଙ୍କ ରିସ୍ତାଟା ଭଲ ରହିବ, ଗୋଟେ ଆପଣ ଗୋଟେ ନାଁ କମେଇବେ ନିଜ ପରିବାରରେ କି ଆପଣ ଗୋଟେ ଭଲ ବୋହୁ କିମ୍ବା ଭଲ ଜ୍ୱାଇଁର ଗୋଟେ ନାଁ କମେଇବେ, ବହୁତ ବଢ଼ିଆ ରହିଛି। ଏବଂ ତା ସହ ଗୋଟେ ସମୟ ଆପଣଙ୍କର ପ୍ରତ୍ୟେକ ଗୋଟେ ସମୟ ଗୋଟେ ଖୁସିର ସମୟ ହିଁ ଯିବ, ପ୍ରତ୍ୟେକ ଗୋଟେ ମୋମେଣ୍ଟରେ ଆପଣ ଏନ୍ଜୟ କରିବେ, ନିଜ ଲାଇଫ୍ଟାକୁ ହିଁ ଏନ୍ଜୟ କରିବେ ଏହି ମେ ମାସରେ। କୌଣସି ପ୍ରକାର ଅସୁବିଧା ରହିବ ନାହିଁ ଦୁଇ ଦାମ୍ପତ୍ୟଙ୍କ ଭିତରେ, ଆପଣଙ୍କର କିଛି ଇଚ୍ଛାଟା ମଧ୍ୟ ଆପଣଙ୍କ ପାର୍ଟନର ଆପଣଙ୍କୁ ପୂରଣ ମଧ୍ୟ କରିବେ, କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ମେଷରାଶି ବୋଲେ କ'ଣ କରିବେ କି ଆପଣଙ୍କର ଭାଗ୍ୟଟା ମଧ୍ୟ ସାଥ୍ ଦେଉ, ଆପଣ ଯାହା ଚାହୁଁଛନ୍ତି ତାହା ମଧ୍ୟ ଆପଣ ପାଆନ୍ତୁ। ମେଷରାଶି ବୋଲେ ଦେଖନ୍ତୁ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ,
ଏହା ଆପଣଙ୍କ ପାଇଁ ଭଲ। ପର ଉପରେ ଧ୍ୟାନ ଦେବା ଅପେକ୍ଷା ହଁ, ଆପଣଙ୍କ ଲାଇଫରେ କିଛି ଏମିତି ସଦସ୍ୟ ଥାନ୍ତି କି ଆପଣ ଯାହା ଚାହାନ୍ତି ତାହା ତ ହେଇପାରିନଥାଏ, କିନ୍ତୁ ଆପଣଙ୍କୁ ବହୁତ ଡିଷ୍ଟର୍ବ ମଧ୍ୟ କରନ୍ତି। ଡିଷ୍ଟର୍ବ ମାନେ ଏମିତି ଛୋଟିଆ ମୋଟିଆ ଡିଷ୍ଟର୍ବ ନୁହେଁ, ମେଣ୍ଟାଲି ଟର୍ଚର୍ ମଧ୍ୟ କରିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ଯଦି ଆପଣ ନିଜ ଉପରେ ଧ୍ୟାନ ଦେବେ ନା ଫ୍ରେଣ୍ଡସ୍, ସେଗୁଡ଼ାକ କେହି ଆପଣଙ୍କୁ ମେଣ୍ଟାଲି ଟର୍ଚର୍ କଲେ ମଧ୍ୟ ଆପଣଙ୍କୁ କିଛି ଫରକ ପଡ଼ିବ ନାହିଁ। ଏବଂ ତା ସହ ହନୁମାନ ମନ୍ଦିର ଯିବାଟା ଆରମ୍ଭ କରିଦିଅନ୍ତୁ। ମଙ୍ଗଳବାର ଶନିବାର ଯଦି ମାନେ ସପ୍ତାହକୁ ଦୁଇଥର ଯାଇପାରୁନାହାନ୍ତି ତାହେଲେ ମାନେ ଥରେ ମଧ୍ୟ ଯାଇପାରନ୍ତି। ଆପଣ ଚାହିଁବେ ଯଦି ମଙ୍ଗଳବାର ଯାଇପାରନ୍ତି, ନଚେତ ଶନିବାର ମଧ୍ୟ ଯାଇପାରନ୍ତି। ଏହା ଯିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଶତ୍ରୁ ନାଶ ହେବେ, ଏବଂ ତା ସହ କିଛି ନେଗେଟିଭ ପ୍ରଭାବ ଯଦି ଆପଣଙ୍କୁ କେହି କିଛି କରିବାକୁ ଚାହୁଁଥିବେ ତାହାର କୌଣସି ପ୍ରକାର ନେଗେଟିଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏବଂ ଆପଣ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା କରିବା ଦ୍ୱାରା ବହୁତ ବଢ଼ିଆ ହେବ, ଆପଣଙ୍କ ସହ ସବୁ କାମରେ ଆପଣ ସଫଳ ହେବେ। ହନୁମାନ ଚାଳିଶା ଦେଖନ୍ତୁ, କେତେଜଣ ଏମିତି ଥାନ୍ତି ଥରେ ପାଠ କରନ୍ତି, କେତେଜଣ ଏମିତି ଥାନ୍ତି 7 ଥର ପାଠ କରନ୍ତି, 11 ଥର ପାଠ କରନ୍ତି। ଚେଷ୍ଟା କରନ୍ତୁ ଟିକେ ଅଧିକା ପାଠ କରିବା ପାଇଁ, ଏବଂ ଗୋଟେ ଜାଗାରେ ହିଁ ବସି ପାଠ କରିବେ। ଯଦି ସମୟ ନାହିଁ ଥରେ ମଧ୍ୟ ପାଠ କଲେ ଚଳିବ, କିନ୍ତୁ ଯଦି ଅଧିକା ପାଠ କରିବେ ତ ଭଲ, ଆପଣଙ୍କ ପାଇଁ ହିଁ ଭଲ, ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଧନ୍ୟବାଦ।